ଓଡ଼ିଶାର ଗାଁ ଗହଳିରେ ଗୋଟେ ଟେଷ୍ଟି ଶାଗ ହେଉଛି ଚାଟି ଶାଗ। ଚାଲୁନ ରାନ୍ଧିବା। ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲକ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଚାଟି ଶାଗଟା ଦେଖାଲି ଆପଣମାନଙ୍କୁ, ଆଉ ଟିକେ ହେଇଥିଲା। ଆଗରୁ ଥରେ ସେୟାର କରିଥିଲି ଆପଣଙ୍କର ସାଙ୍ଗେ, ବାକି ସେଟା ସେ ଭିଡ଼ିଓଟା ଡିଲିଟ୍ ହେଇଗଲା। ବୋଲେ ଏଇଟା ଟିକେ ହେଇଥିଲା ଫ୍ରିଜ୍ରେ କାଢ଼ିକିରି ଆପଣଙ୍କ ସାଙ୍ଗେ ସେଥିରେ ରେସିପିଟା ସେୟାର କରିମି ବୋଲି ଭାବୁଛେ। ଦେଖ, ପହିଲା ତେଲ ଦେଇକିରି ସୋରିଷ ଫୁଟେଇ ଦେଲି, ସୋରିଷ ମିର୍ଚା ଆଉ ଲେସୁନ, ଲେସୁନକେ କାଟି କାଟି ଦେଇଦେଉଛେ। ବହୁତ ଟେଷ୍ଟି ଶାଗ ଏଇଟା, ଓଡ଼ିଶାର ଗ୍ରାମାଞ୍ଚଳରେ ବେଶୀ ଫ୍ୟାସନ୍ ହିସାବକେ। ଆଉ ଚାଟି ଶାଗ ଟିକେ ଯଦି ହେଇଯାଇଛେ ନେଇ ପଖାଲ ଆରାମସେ ଖାଇ ହେଇଯିବା। ପଖାଲ ବୋଲେ ବାସି ପଖାଲ ତ ଖାଇ ହେବା, ମାନେ ଗରମ ପଖାଲ ବି ଆରାମସେ ଖାଇ ହେଇଯିବା। ଦେଖ, ବଡ଼ି ଦେଇଦେଲି ଫୁଟଫୁଟି କରି। ଆପଣ ଯଦି ଚାହିଁବେ ବୋଲେ ବଡ଼ି ଆଉ ବାଇଗନ ପହଲା ସିଝେଇ ଦେବେ, ବଡ଼ିକି ଟିକେ ଭାଜି ଦେବେ ଆଉ ବାଇଗନ ସାଙ୍ଗେ ସିଝେଇ ଦେବେ, ତାପରେ ଶାଗକେ ଖଡ଼ିକିରି ପାତଲ ଘଣ୍ଟା ଘୁଣ୍ଟି ଦେଇକିରି ରାନ୍ଧି ପାରିବେ। କିନ୍ତୁ ମୁଇଁ ଏନ୍ତାକରି ଜଲ୍ଦି ଯେନ୍ତା ହେବା ହେନ୍ତା କରି କରୁଛେଁ। ଦେଖ, ଏଇଟା ଚାଟି ଶାଗ ଧୋଇଧୁଆକେ ରଖିଦେଇଛେଁ, କାଟବାର ଦରକାର ନାଇଁନ। ଆଉ ଆଲୁ ଟିକେ ଦେଇଛେଁ, କେତେ କେତେ ହେଲେ ଆଲୁ ଦେବେ ବୋଲେ ବହୁତ ଭଲ ଲାଗ୍ସି। ବାଇଗନ ବଦଳ ଆଲୁ ଦେଇଛେଁ, ଆଉ ପାତଲ ଘଣ୍ଟା ଗୋଟେ ଦେଇଦେଇଛେଁ। କମ୍ ଶାଗ ବୋଲେ ଗୋଟେ ପାତଲ ଘଣ୍ଟା ଛୋଟଟା ଦେଇଛେଁ, ଦେଶୀ ପାତଲ ଘଣ୍ଟା ଆମର ବାରି ଆଡ଼ରଟା, ଆଉ ବହୁତ ଖଟା ଲାଗୁଛେ, ବହୁତ ଭଲ ଲାଗୁଛେ। ନୁନ୍ ଦେଇଦେଲି ଯାହା ଲାଗ୍ବା, ବାସ୍ ହେଇଗଲା। ଟିକେ ବେର୍ ଘାଣ୍ଟି ଘଣ୍ଟା ଦେମା, ଇଟାକେ ଖଟିଲା ବେଳେ ହେଇଯିବା ତେଲରେ। ତାପରେ ଏକଦମ୍ ଟିକେ ପାଣି, ଅଧା କପେଇ ପାଣି ଦେଇକିରି ଢାପି ଦେମା, ଟିକେ ଘାଣ୍ଟି ଘଣ୍ଟା ଭଲ କରି ଦେମା, ଭାଜି ହେଇଯିବା ତେଲରେ ତାମାନେ ସବୁ, ବୋଲେ ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ଟିକେ ଭାଜିଲା ବେଳେ କରିଦେବେ ବୋଲେ। ଆଉ ଏ ଚାଟି ଶାଗକେ ଭଜା ବି କରାଯାଏସି, ଏନ୍ତା ଆଲୁ କୁଟକୁଟି ଦେଇକିରି ପାତଲ ଘଣ୍ଟା ଟିକେ ରଜ ଦେଇଦେବେ, ଆଉ ଚାଉଳ ଚୁନା ଲେସୁନ ଟିକେ ଠେସିକି ଦେଇଦେବେ, ମିର୍ଚା ଗୁଣ୍ଡ ଟିକେ ଦେଇଦେବେ, ଆଉ ଚକେଲ ବାଇ ଯଦି ଭାଜିବେ ବୋଲେ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ କରି ଦେଖିବେ ଥରେ। ତାପରେ ଦେଖୁନ୍, ଜଷ୍ଟ ଅଧା କପ୍ ବାଇ ପାଣି ଦେଇଛେଁ, କମ୍ ଶାଗ ଆଏ ସେଥିଲାଗି। ଆଉ ତାପରେ ଢାପି ଦେଉଛେଁ, ସିମ୍ କରିଦେଇଛେଁ ଗ୍ୟାସ୍, ଢାପି ଡେପା ଦେମା, ଏତାକେ ଗିନାଟେ ଢାପି ଦେଉଛେ, ଆରାମସେ ସିଝିଯିବା। ପାଞ୍ଚ ମିନିଟ୍ ବି ନାଇଁ ଲାଗେ, ପାଞ୍ଚ ମିନିଟ୍ ଭିତରେ ହିଁ ସିଝିଯିବା। ଦେଖନ୍, ସିଝିଗଲାନ, ଆଉ ଲଦର ପଦର ହେଇଗଲା ଶାଗ। ଏନ୍ତା ହେଲେ ହିଁ ଭଲ ଲାଗ୍ସି, ବେଶୀ ବେଲେ ଯଦି ସିଝେଇ ଦେବେ କିନି ଏ ଶାଗ ଟିକେ କଷା ଲାଗ୍ସି, ଆଉ ଖଟା ଟିକେ ନାଇଁ ଦେବେ ବୋଲେ ବି କଷା ଲାଗ୍ସି, ଭଲ ନାଇଁ ଲାଗେ। ସେଥିଲାଗି ପାତଲ ଘଣ୍ଟାଟେ ଦେବା ନିହାତି ଜରୁରୀ। ହେଇଗଲା ରେଡ଼ି ଆମର ଶାଗ। ଆଶା ଆପଣମାନଙ୍କୁ ଏଇ ଶାଗର ରେସିପି, ଚାଟି ଶାଗର ରେସିପି, ବହୁତ ଜଣ ତ ନାଇଁ ଜାଣିଥିବେ ଏଇଟା ଚାଟି ଶାଗ ବୋଲି ବି ପିମ୍ପୁଡ଼ି ଶାଗ ବି ବୋଲସନ୍ କିଏ କିଏ, ଭଲ ଲାଗିଥିବା ଏଇ ଭିଡ଼ିଓଟା ଆପଣମାନଙ୍କୁ। ଯଦି ଭଲ ଲାଗିଥିବା ଲାଇକ୍ ଟି କରିବା ନେପାସିବେ, ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାବେ ଆପଣମାନେ ବି ଘରେ କରିବେ କେନ୍ତା ଲାଗ୍ଲା ଯେ ଜଣାବେ ନିଶ୍ଚେ। ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ ଏଇ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ଆଉ ଅଲ୍କେ ଯଦି ଦବେଇଦେବେ, ମୋ ନୂଆ ନୂଆ ଭିଡ଼ିଓମାନଙ୍କର ଅପଡ଼େଟ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା।